ବିଜେଡିରେ ଗୃହଯୁଦ୍ଧ ସ୍ଥିତି। ଅନ୍ତଃକନ୍ଦଳର ଅଗ୍ନିରେ ଜଳୁଛି ଶାସକ ଦଳ। ଜଳେଶ୍ୱରରେ ମନ୍ତ୍ରୀ ଅଶ୍ୱିନୀ ହଟାଓ ନାରା। ରାଜନଗର ବିଧାୟକଙ୍କ ନାଁରେ କର୍ମୀ ଆଣିଲେ ପିସି ଅଭିଯୋଗ। ସବୁ ବିଧାୟକଙ୍କୁ ପିସି କରିବାକୁ ସେ ବାଧ୍ୟ, ଯେହେତୁ ଏମଏଲଏ ଅଛନ୍ତି ସାଧାରଣ ଲୋକ କେହି ନାହାନ୍ତି। ବିଶୃଙ୍ଖଳାର ପାରଦଗଦାରେ ବସିଛି ବିଜେଡି। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଧରଣର ବିସ୍ଫୋରଣ, ଭାଙ୍ଗି ଯାଇପାରେ ବିଜେଡି। କ୍ରମାଗତ ଷଷ୍ଠ ଥର ଲାଗି ସରକାର ଗଠନ ସ୍ୱପ୍ନ ହୋଇପାରେ ଧୂଳିସା, କାରଣ ଗୃହଯୁଦ୍ଧରେ ଉଠୁଛି ପଡ଼ୁଛି ଶଙ୍ଖ ଶିବିର। ନେତା ନେତାଙ୍କ ଭିତରେ ଭୀଷଣ ଲଢ଼େଇ। ଗୋଟେପଟେ ବିଜେଡି ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଦଳ ପାଇଁ ମୁଣ୍ଡବିନ୍ଧା ବଢ଼ାଇଛି ଅସଜଡ଼ା ସଂଗଠନ। ବାଲେଶ୍ୱର ଜଳେଶ୍ୱରରେ ଘଟିଥିବା ଘଟଣା ପୁଣି ଥରେ ବିଜେଡିରେ ଅଲ୍ ଇଜ୍ ନଟ୍ ୱେଲ୍ ପ୍ରସଙ୍ଗକୁ ସାମ୍ନାକୁ ଆଣିଦେଇଛି। ପର୍ଯ୍ୟଟନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ହଟାଓ ନାରା ଦେଇଛନ୍ତି ଖୋଦ୍ ବିଜେଡି କର୍ମୀ। ଦଳର ଯୁବନେତା କାଳିଚରଣ ଦାସ ଓ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ବିଜେଡିର ପୁରୁଖା ନେତା ଏକ କର୍ମୀ ସମ୍ମିଳନୀ କରି ଅଶ୍ୱିନୀ ପାତ୍ରଙ୍କୁ ଜୋରଦାର ବିରୋଧ କରିବା ସହ ନେତୃତ୍ୱ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ଏଇଥିରେ ଯୁବଶକ୍ତି, ମାତୃଶକ୍ତି ଏବଂ ବୟସ ବୁଦ୍ଧିଜୀବୀମାନେ ମଧ୍ୟ ଆଜି ସାମିଲ ହୋଇଥିଲେ। ସେମାନେ ମଧ୍ୟ ବକ୍ତବ୍ୟ ବି ରଖିଛନ୍ତି, ନିଜର ମତାମତ ମଧ୍ୟ ରଖିଛନ୍ତି ଯେ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ କରାଯାଉ, ଏଇଟା ହେଉଛି ଆମର ମୂଳ ଆଭିମୁଖ୍ୟ। ଯେମାନେ ସଂଗଠନକୁ ସଦୃଢ଼ କରୁଥିଲେ ସେମାନଙ୍କୁ ସେ ଚିହ୍ନି ପାରୁନାହାନ୍ତି। ତାଙ୍କର କେତେଜଣ ହାତ ଗଣତି ଲୋକକୁ ନେଇକି ସିଏ ବର୍ତ୍ତମାନ ଏଠି ରାଜନୀତି କରୁଛନ୍ତି ଏବଂ ଦୁର୍ନୀତିରେ ସେ ଲିପ୍ତ ପୁରା ଭର୍ତ୍ତି ହେଇକି ଅଛନ୍ତି ଅଶ୍ୱିନୀ ପାତ୍ର। ତେଣୁ ଆମେ ଚାହୁଁଛୁ ଏଠାରେ ନେତୃତ୍ୱ ପରିବର୍ତ୍ତନ ହେଉ। ଆମେ ମଧ୍ୟ ଯାଇଥିଲୁ ଅବଜର୍ଭର ପାଖକୁ ଯାଇଥିଲୁ, ପ୍ରତାପ ଦେବ ପାଖରେ ମଧ୍ୟ ଅପିଲ କରିଛୁ। ସେହିପରି ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ପିସି କାରବାର ଅଭିଯୋଗ ଆଣିଛନ୍ତି ତାଙ୍କ ଅଞ୍ଚଳର ବିଜେଡି ନେତା। ସେ ଉପରକୁ ଦେଖେଇଲା ଭଳିଆ ପିସି ନାହିଁ, କିନ୍ତୁ ଯେତେ ଟିକେଟଟା ଯେତେ ବଡ଼ କାମ ହେଇଛି ଆଉ ଯୋଉ ଆମର ସାଲାଇନ୍ ଡିପାର୍ଟମେଣ୍ଟ ଆଦି ଆଗାଣ୍ଡ ବି ସବୁ କଣ୍ଟ୍ରାକ୍ଟରକୁ ପିସି କରିବାକୁ ସେ ବାଧ୍ୟ, ଯେହେତୁ ଏମଏଲଏ ଅଛନ୍ତି ସାଧାରଣ ଲୋକ କେହି ନାହାନ୍ତି। ଦଳରେ ପଡୁଥିବା ବିଶୃଙ୍ଖଳାକୁ ଦେଖି କର୍ମୀଙ୍କୁ ଡାକି ଶଙ୍ଖ ଭବନରେ ମାନସ ମନ୍ଥନ କରିଛନ୍ତି ଆଗଧାଡ଼ିର ନେତା। ଆଶାୟୀମାନଙ୍କ ଲୋକପ୍ରିୟତା, କନ୍ଦଳ ଦୂର କରି ଟିକେଟ କସରତରେ ଲାଗିଛି ଦଳ, ଯେଉଁଥିପାଇଁ ନେତାଙ୍କୁ ବାଦ ଦେଇ ତାଲିମ ଶିବିର ଜରିଆରେ କର୍ମୀଙ୍କ ସିଧାସଳଖ କଥା ହେଉଛନ୍ତି ଦଳର ମଙ୍ଗୁଆଳ। ଆଜିଠୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 37 ଦିନ ଯାଏ ଚାଲିବ। ଦୈନିକ 4ଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ଦିଆଯିବ। ସଂଗଠନ ବେଷ୍ଟନୀ ଭିତରେ ଏକ କରାଯାଉଛି। 200 ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ସେମାନେ ଯାଇକରି ସେନ୍ସିଟାଇଜ୍ କରିବେ ଆକ୍ଟିଭ ମେମ୍ବରମାନଙ୍କୁ, ଅନ୍ୟ ଆକ୍ଟିଭ ମେମ୍ବରମାନଙ୍କୁ। କଟକଠାରୁ ନେଇ କୋରାପୁଟ, ମୟୂରଭଞ୍ଜଠାରୁ ନେଇ ସମ୍ବଲପୁର, ସବୁଠି ଦାନା ବାନ୍ଧୁଥିବା ଅସନ୍ତୋଷ 26 ବର୍ଷର ଦଳକୁ ଦୋହଲାଇ ଦେବ ବୋଲି ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ରାଜନଗରରୁ ସୁଧାଂଶୁ ତ୍ରିପାଠୀ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।